ଯେଉଁ କାରଣ ଓ ଅଭାବରୁ ବ୍ୟକ୍ତି ଦୁଃଖୀ ହୋଇଥାଏ ତାର ମୂଳ ପର୍ଯ୍ୟନ୍ତ ପହଞ୍ଚିଲେ ଜଣାଯାଏ ଯେ ମନୁଷ୍ୟକୁ କୌଣସି ନା କୌଣସି ଅଭାବ ଦୁଃଖ ଦେଖାଦେଇଛି। ଚିନ୍ତା ଏକ ପ୍ରବଳ ମନୋବାଧି। ଏହାଦ୍ୱାରା ମାନସିକ ଶକ୍ତି ନାଶ ହୋଇଥାଏ ଏବଂ ଶରୀର ଉପରେ ଖରାପ ପ୍ରଭାବ ବି ପଡ଼ିଥାଏ। ଚିନ୍ତାରୁ ହୃଦୟ ରୋଗ, ଉଚ୍ଚ ରକ୍ତଚାପ, ଗଣ୍ଠିବାଦ୍ୟ, ମଧୁମେହ ଆଦି ଅନେକ ରୋଗ ବି ଚିନ୍ତା ଦ୍ୱାରା ବଢ଼ିଥାଏ। ଯେଉଁ ଲୋକମାନେ ଚିନ୍ତାରୁ ମୁକ୍ତି ପାଇବାର ବାଟ ଜାଣନ୍ତି ନାହିଁ ସେମାନଙ୍କୁ ଯୁବା ବାର୍ଦ୍ଧକ୍ୟ ଗ୍ରାସ ହିଁ କରିଥାଏ। ଯଦି ସଫଳତା ପାଇବାକୁ ଚାହଁ ସର୍ବପ୍ରଥମେ ଚିନ୍ତାଠାରୁ ଦୂରେଇ ରହିବା ଚେଷ୍ଟା କର। ଚିନ୍ତାବିହୀନ ଜୀବନରେ ସଫଳତା ସ୍ରୋତ ଅଟେ। ଖାଲି ମସ୍ତିଷ୍କ ଶୈତାନର ଘର। ତେଣୁ ସର୍ବଦା ନିଜକୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ରଖି ଚିନ୍ତାଠାରୁ ଦୂରେଇ ରହିବା ଦ୍ୱାରା ସଫଳତା ଆପଣଙ୍କୁ ନିଶ୍ଚୟ ମିଳିଥାଏ। ଯେ ପର୍ଯ୍ୟନ୍ତ ସଫଳ ନ ହୋଇଛ ସବୁ ଚିନ୍ତାକୁ ପରିତ୍ୟାଗ କରି କାର୍ଯ୍ୟରେ ମନ ଲଗାଇଲେ ମାନସିକ ଶାନ୍ତି ମିଳିଥାଏ। କିଛି କାମ ନଥିଲେ ଖରାପ ବିଚାର ସହକୁ ଚିନ୍ତା ମନ ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ଶରୀର ଓ ମନ ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ତେଣୁ କୌଣସି ନା କୌଣସି କାମରେ ପ୍ରତିକ୍ଷଣ ଲାଗି ରହିବା ଆବଶ୍ୟକ। ଅତୀତରେ ବିତି ଯାଇଥିବା ଘଟଣାକୁ ବାରମ୍ବାର ମନେ ପକାଇବା ସମୟ ନଷ୍ଟ କରିବା ଉଚିତ ନୁହେଁ। ଯାହା ଘଟିଯାଇଛି ତାହା ଆଉ ଫେରିବ ନାହିଁ। ତେଣୁ ଅକାରଣେ ବିଳାପ କରିବା ଧ୍ୟାନ ନ ଦେଇ ଆସୁଥିବା ଘଟଣା ଗୁଡ଼ିକ ସଂଘର୍ଷର ସହ ସାମ୍ନା କରିବା ପାଇଁ ଉତ୍ସାହ ସୃଷ୍ଟି କରନ୍ତୁ। ଦେଖନ୍ତୁ ତୁମର ଚିନ୍ତା ନିଶ୍ଚୟ ଦୂର ହୋଇଯିବ। ଅକାରଣ ଚିନ୍ତିତ ରହିବାର ଆଉ ଏକ କାରଣ ହେଲା ଲୋକମାନେ ବିନା ଭାବି ଚିନ୍ତି କୌଣସି କଥା ପୂର୍ଣ୍ଣ ସଫଳତାର ମିଳିବାର ଆଶା କରିନିଅନ୍ତି। ବାରମ୍ବାର ନିଜର ଅସଫଳତା ପାଇଁ ଚିନ୍ତା ଓ ଦୁଃଖ ନକରି ପ୍ରଥମ ହିଁ ସଫଳତା ନିର୍ଣ୍ଣୟ ପାଇଁ ଉଦ୍ୟମ କରିବା ଉଚିତ।